ଡକ୍ଟର ଗୋଏଲ ଆୟୁର୍ବେଦ କେୟାରରେ ମୁଁ ଡକ୍ଟର ଆଶିଷ ଗୋଏଲ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଏକ ସାମାନ୍ୟ ସମସ୍ୟା, ଯାହାକୁ ଅଣ୍ଟା ଦରଦ ବୋଲି କୁହାଯାଇଛି, ଯାହାକୁ ଲୋ ବ୍ୟାକ୍ ପେନ୍ ବୋଲି କୁହାଯାଏ। ଏଇଟା କାହିଁକି ହୁଏ, ତାର କାରଣ କ'ଣ, ଲକ୍ଷଣ କ'ଣ ତଥା ଆୟୁର୍ବେଦରେ ତାର ଚିକିତ୍ସା କେମିତି କ'ଣ ରହିଛି, ତା ବିଷୟ ନେଇକି ଆଜି ଡିସ୍କସନ୍ କରିବା। ପ୍ରଥମ ସାମାନ୍ୟ କାରଣ ହେଉଛି, ଆପଣ ଯଦି କୋଷ୍ଠବଦ୍ଧତା ବା କନଷ୍ଟିପେସନ୍ ଲାଗି ରହୁଛି ଆପଣଙ୍କୁ, ଯଦି ସେଇଟା ଲାଟ୍ରିନ୍ କ୍ଲିୟର ପ୍ରପରଲି ହେଇପାରୁନି, ତାହେଲେ ସେଇଥି କାରଣ ପହିଲା ଆପଣଙ୍କୁ ଅଣ୍ଟା ଦରଦ ହେଇପାରେ। ନେକ୍ସଟ ଥିଙ୍ଗ ହେଲା, ଯଦି ଆପଣଙ୍କୁ କୌଣସି ପ୍ରକାରର ଆଘାତ ଲାଗିଲା ଅଣ୍ଟା ଜାଗାରେ, ସେଇଟା କୌଣସି ଆକ୍ସିଡେଣ୍ଟ କାରଣ ହେଇଥାଇପାରେ ବା ଅନ୍ୟାନ୍ୟ କୌଣସି ପ୍ରକାରର କାରଣରୁ, ସେଇଥିପାଇଁ ମଧ୍ୟ ଆପଣଙ୍କୁ ଅଣ୍ଟା ଦରଦ ହେବାର ସମ୍ଭାବନା ରହିଛି। ତଥା ଅନେକ ଲୋକଙ୍କୁ ସିଆଟିକା ବୋଲି ଗୋଟିଏ ରୋଗ ଦେଖିବାକୁ ମିଳେ, ଯାହାକି ସିଆଟିକ୍ ନର୍ଭ ଯଦି କୌଣସି କାରଣରୁ ଆଘାତ ହେଲା କିମ୍ବା ପ୍ରେସର ପଡ଼ିଲା ସିଆଟିକ୍ ନର୍ଭ ଉପରେ, ଯାହାକି ଆମ ଶରୀରର ସମସ୍ତଙ୍କର ବଡ଼ ନର୍ଭ, ଯେଉଁଟାକି ଅଣ୍ଟା ଠାରୁ ନେଇକରି ପାଦ ତଳ ପର୍ଯ୍ୟନ୍ତ ଯାଇଛି, ସେଇଥିରେ କ'ଣ ହୁଏ କି ଆପଣଙ୍କ ଅଣ୍ଟା ଠାରୁ ନେଇକରି ପୁରା ପାଦ ତଳ ପର୍ଯ୍ୟନ୍ତ ଦରଦଟା ହୋଇଥାଏ। ସେଇଟାକୁ ସିଆଟିକା ବୋଲି କହନ୍ତି ବା ଆୟୁର୍ବେଦରେ ତାକୁ ଗୁଧ୍ରସି ବୋଲିକି ମଧ୍ୟ କୁହାଯାଇଛି। ଏଇ ସାଙ୍ଗରେ ଆଉ ଗୋଟେ ସମସ୍ୟା ରହିଥାଏ, ଯେଉଁଟା ହେଉଛି ସ୍ଲିପ୍ ଡିସ୍କ ସମସ୍ୟା। ସେଇଟା ଅନେକ ମାନଙ୍କର କ୍ଷେତ୍ରରେ ପ୍ରାୟତଃ କୌଣସି ଆକ୍ସିଡେଣ୍ଟ କାରଣରୁ ହେଇଥାଏ, ବା ଯଦି ଆପଣଙ୍କର ଓଜନ ବହୁତ ବେଶୀ ରହୁଛି ବା ବହୁତ ହେଭି ଓଜନ ଜିନିଷ ଯଦି ଉଠାଉଛନ୍ତି, ଜିମ୍ ଯାଉଛନ୍ତି, ବହୁତ ହେଭି ୱେଟ୍ ଉଠାଉଛନ୍ତି, ସେଇଥି କାରଣ ମଧ୍ୟ ଆପଣଙ୍କୁ ସ୍ଲିପ୍ ଡିସ୍କର ସମସ୍ୟା ହୋଇପାରେ। ତ ଯଦି ସ୍ଲିପ୍ ଡିସ୍କ ସମସ୍ୟା ରହିଛି, ସେଇଟା କେଉଁ ଗ୍ରେଡ଼୍ର, ସେଇଟା ଏମ୍ଆର୍ଆଇ କଲେ ଜଣାପଡ଼େ। ତାକୁ ପ୍ରାୟକରି ଆମେ ଆୟୁର୍ବେଦିକ ଔଷଧ ଦ୍ୱାରା ଭଲ କରିଦେଉଛୁ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ସେଇଟା ହେଇପାରେନି, ତାହେଲେ ତାକୁ ସର୍ଜରୀ କରିକି ଠିକ୍ କରିବାକୁ ପଡ଼ିଥାଏ। କିନ୍ତୁ ପହିଲା ଚେଷ୍ଟା କରିବା କଥା ଆମେ ଆୟୁର୍ବେଦିକ ଔଷଧ ନେଇକରି ସେଇ ଜିନିଷଟାକୁ ଭଲ କରିବା ପାଇଁ। ଅପରେସନ୍ ଡିସିଜନ୍ରେ ହଠାତ୍ ନେବାଟା ଠିକ୍ ନୁହଁ। ତ କ'ଣ କ'ଣ ସେଥିରେ ଆୟୁର୍ବେଦରେ ଚିକିତ୍ସା ରହିଛି, ତାର କାରଣ କ'ଣ ଆଉ ଲକ୍ଷଣ କ'ଣ, କେମିତି ଚିକିତ୍ସା କରିପାରିବା, ସେ ବିଷୟରେ ଆମେ କ'ଣ ଜଣେ ଆୟୁର୍ବେଦିକ ଡକ୍ଟରଙ୍କ ପାଖରେ ଭଲ ଭାବରେ କନସଲ୍ଟ କରିପାରିବା। ଯେମିତିକି ରାସନା ସପ୍ତ କଷାୟ, ମହାରାସନାଦି କଷାୟ, ତ୍ରୟୋଦଶାଙ୍ଗୁଗୁଳ, ବାତ ଗଜାଙ୍କୁଶ ରସ, ମହାବାତ ବିଧ୍ୱଂସନୀ, ଏମିତି ବହୁତ ଗୁଡ଼ାଏ ଔଷଧ ଆୟୁର୍ବେଦରେ ରହିଛି, ଯାହାକୁ ଆମେ ବ୍ୟବହାର କରିକିରି ଏଇ ଗୁଧ୍ରସି ବା ସିଆଟିକା ତଥା ସ୍ଲିପ୍ ଡିସ୍କ ସମସ୍ୟାର ମୁକ୍ତି ପାଇପାରିବା। ପ୍ରାୟ ଅଣ୍ଟା ଦରଜ ଯେଉଁଥିପାଇଁ ରହୁଛି, ସେଥିରୁ ମୁକ୍ତି ପାଇପାରିବା। କିନ୍ତୁ ଜାଣି ରଖନ୍ତୁ, ଯଦି ଅଣ୍ଟା ଦରଜ ଆପଣଙ୍କର ରହୁଛି, ତାହେଲେ ଆପଣ କେବେ ବି ଓଜନ ଜିନିଷ ଉଠେଇବେ ନାହିଁ। ତଥା ଯେଉଁ ବେଡ଼୍ରେ ଶୋଇବା କଥା, ସେଇଟା ହେଉଛି ପଟାଖଟ, ବା ନହେଲେ ଯଦି ଆପଣଙ୍କର ତଳ ଫ୍ଲୋର୍ଟା ଯଦି ଫ୍ଲାଟ୍ ଅଛି, ତାହେଲେ ସେଇଥିରେ ମଧ୍ୟ ଆପଣ ଶୋଇପାରିବେ। କିନ୍ତୁ କୌଣସି ଦଉଡ଼ି ଖଟ ବା କୋର ଖଟ ଆପଣ ୟୁଜ୍ କରିବା ନାହିଁ। ତା ସାଙ୍ଗରେ କୌଣସି ପ୍ରକାରର ବେଶୀ ହେଭି ୱାର୍କ କରିବା ନାହିଁ, ଏକ୍ସେସିଭ୍ ଷ୍ଟ୍ରେନିଂ ଯୁକ୍ତ କୌଣସି ପ୍ରକାରର କାର୍ଯ୍ୟକଳାପ କରିବା ନାହିଁ, ନହେଲେ ଆପଣଙ୍କର ଏଇ ସମସ୍ୟା ବଢ଼ିପାରେ। ତେଣୁ ଆପଣ ସମସ୍ତେ ଏଇ ରୋଗକୁ ଛୋଟ ରୋଗ ନ ଭାବିକିରି ନିଶ୍ଚିତ ଭାବରେ କୌଣସି ଡକ୍ଟରଙ୍କୁ କନସଲ୍ଟ କରିକି ନିହାତି ଶୀଘ୍ରାତି ଶୀଘ୍ର ଏଇ ରୋଗକୁ ଭଲ କରିବାର ଆବଶ୍ୟକତା ରହିଛି, ନହେଲେ ପ୍ରୋବ୍ଲେମ୍ ଆଗକୁ ବଢ଼ିଥାଇପାରେ। ଏତିକି କହି